आशा मसणी सजीला आशा मसणी सजीला दुनिया रे एका आगा को पदुदीता कुना भाई को और पदुदीता गेली गौरी कुनी को खोजी पाऊनी ये खराबी भाभी करे भूली बाबू चेष्टा कौन की अरे भूली पाऊनी को समझते भूली गलो की
ପବନ ଚାରିପାଖେ ମାରି ଆଉ ଆଗକୁ ଯାଇ ହବନି। ଏ ଖୋଲା ଘର ଭିତରେ ଟିକେ ଆଶ୍ରୟ ନେଇଛି। ନିଜକୁ ନିଜେ ମୁଁ ଅନେକ ଥର ପଚାରିଛି, ହେଲେ ଏ ଠକି ଶୂନ ଖେଳ ଭିତରେ ନିଜକୁ ଖୋଜି ପାଉନି। ଦେଖା ଦେଖା ଗୌତମ, ଏଠି ବିଷ୍ଣୁ ছিল, ତା ତଳେ ମୁନା, ଠିକ୍ ମୋ ହାତରେ ବି ସେଇଆ। ତୁମେ ମୁନା ନୁହଁ ତ? ହଁ ଭାଇ, ମୁଁ ଦଦ କଣ୍ଡାଳ ସାନ ପୁଅ।